Hello everyone, welcome back to my another mini vlog and welcome back to my channel. Hi, it's Shubha. ତ ଆଜିର ଦିନଟି ମୋର ଷ୍ଟାର୍ଟ ହେଇଥିଲା ପୁଣି ସେ ମର୍ଣ୍ଣିଂ ଡ୍ୟୁଟିରୁ। ସବୁ କାମ ସାରି ଆରାମସେ ମୁଁ ବାହାରି ଯାଇଥିଲି ମୋର କର୍ମକ୍ଷେତ୍ରକୁ। ଆଉ ହଁ, କାମ ଯେମିତି ଇମ୍ପୋର୍ଟାଣ୍ଟ, ନିଜ ଖାଇବା ବି ସେମିତି ଇମ୍ପୋର୍ଟାଣ୍ଟ। କେବେ ବି ସେଟାକୁ ସ୍କିପ୍ କରିବେନି। ସବୁଦିନ ପରେ ମୁଁ ଗାଡ଼ି ବୁକ୍ କରିକି ବାହାରି ପଡ଼ିଥିଲି ଡ୍ୟୁଟି ଆଉ କିଛି ସମୟ ମଧ୍ୟରେ ମୁଁ ଯାଇକି ହସ୍ପିଟାଲରେ ପହଞ୍ଚି ଯାଇଥିଲି। ବାହାରୁ ତ ଖରା ଗରମରେ ଯାଇକି ହସ୍ପିଟାଲ ଭିତରେ ପଶିଗଲା ମାତ୍ରେ ଆଉ ହସ୍ପିଟାଲରୁ ବାହାରିକି ଆସିବାକୁ ତ ମନ ହୁଏନି। ଆଉ ମୁଁ ଭିଡ଼ିଓ ବନେଇବାର ଦେଖି ଆମର ଯେ ଭାଇ ଥିଲେ, ସେ ଡୋର୍ ଓପେନ୍ କରିବାକୁ ଯାଉଥିଲେ। ଆଉ ଡିପାର୍ଟମେଣ୍ଟରେ ପଶିବା ପୂର୍ବରୁ ମୁଁ ତ ଠାକୁରଙ୍କୁ ପାଞ୍ଚ ଛଅ ଥର ମୁଣ୍ଡିଆ ମାରିକି ଯାଏ କି ଡ୍ୟୁଟିଟା ଯେମିତି ଭଲରେ ଭଲରେ ଯାଉ, କୌଣସି ଟେନସନ୍ ନଥାଉ। ଆଉ ମୁଁ ତ ନର୍ମାଲ ଆପଣମାନଙ୍କୁ ଜଣେଇଛି କି ମୁଁ ଏମିତି ସେମିତି ନୁହଁ, ମୁଁ ସବୁ କାମ ମୋର ମ୍ୟାଜିକ୍ରେ ହିଁ କରେ। ଦେଖିକି ତ ଜଣା ପଡ଼ୁଥିବ ମୁଁ ଡ୍ରେସ୍ ଚେଞ୍ଜଟା ବି ମ୍ୟାଜିକ୍ରେ ହିଁ କରିଛି ବୋଲିକି। ଆଉ ଦେନ୍ ମୁଁ ଚେଞ୍ଜ ଚାଞ୍ଜ କରିକି ପଳେଇ ଆସିଥିଲି ପେସେଣ୍ଟ ସାଇଡ୍। ତା ଭିତରେ ନିଜ ମନକୁ ବୁଝେଇକି ମୁଁ ଜଲ୍ଦି ଜଲ୍ଦି କାମ କରୁଥିଲି, କାହିଁକି ନା ମୋତେ ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି। ଫିର୍ ବି କାମ ନ ସରିଲା ପର୍ଯ୍ୟନ୍ତ କୋଉଠି ଘରକୁ କିଏ ଆସୁଛି? ଦେନ୍ ଏତିକି ଭିତରେ ମୋ 6 ଆୱାର କମ୍ପ୍ଲିଟ୍ ହେଇଯାଇଥିଲା ଆଉ ମୁଁ ରେଡି ହଉଥିଲି ରୁମ୍କୁ ଆସିବି ବୋଲି। ମତେ ଲାଗୁଛି ସେ ଯୋଉ ନର୍ସିଂ ଷ୍ଟେସନରେ ଗୋଟେ ମିରର ଲାଗିଛି, ବୋଧେ ସେଟା ମୋରି ପାଇଁକି ଲାଗିଛି। ମୁଁ ଯାଉଣୁ ଆସୁଣୁ ଦେଖିକି ହାଏ ଟାଏ ବାଏ କରିବି। ତାପରେ ଏ ବିଲ୍ଡିଂକୁ ମୁଁ ବାଏ ବାଏ କରି ପଳେଇ ଆସିଥିଲି ମୋର ରୁମ୍ ଅଭିମୁଖେ। ଆଉ ମୋର ମେନ୍ ପ୍ରୋବ୍ଲେମ୍ ଯୋଉଟାକି ମୋର ରାପିଡୋ ଭାଇଙ୍କ ସହିତ। ହେଲେ ମୁହଁରେ ସିନା କହିପାରୁନି, କିନ୍ତୁ ମୁଁ କେମିତି ତାଙ୍କୁ ଜଣେଇବି? ସିଏ ଯୋଉ ହେଲମେଟଟି ଧରିକି ଆସୁଛନ୍ତି, ସେଟା ମୋ ମୁଣ୍ଡକୁ ହଉନି। ଆଉ ତା ଭିତରେ କାଳେ ମୁଁ ଭିଡ଼ିଓରେ ଦେଖାଯିବେନି, ସୂର୍ଯ୍ୟଦେବୀ ମତେ କିରଣ ଦଉଥିଲେ ତାଙ୍କର। ଦେଖୁନାହାନ୍ତି, ଦେଖୁନାହାନ୍ତି, କଣ ମିଛ କହୁଛି? ହେଲମେଟ ଆସି ମୋ ମୁଣ୍ଡ ଆଗରେ, ମୁଁ ବାଟ କଣ ଦେଖିବି? ମୁଁ ତ କଷ୍ଟେ ମଷ୍ଟେ ଆସି ମୋ ରୁମରେ ପହଞ୍ଚି ଯାଇଛି, ହେଲେ ଆପଣମାନେ ଟିକେ କଷ୍ଟ କରନ୍ତୁ ଫଲୋ ଆଉ ଲାଇକ୍ କରି।